ନମସ୍କାର। ପବିତ୍ର ଅକ୍ଷୟ ତୃତୀୟାର ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ ଚାଷୀଙ୍କ କାର୍ଯ୍ୟ ଏବଂ ଚାଷୀ ହେଉଛନ୍ ରାଜ୍ୟର ସମଗ୍ର ଅନ୍ନଦାତା। ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା ଅନୁରୋଧ କରିବା ପାଇଁ ଚାହେଁ। ଚାଷୀ ଯେବେ ଚାଷ କରେ, ତାକୁ ସାର ନିହାତି ଦରକାର। ତା ଅମଲକୁ ଅଧିକ କରିବା ପାଇଁ ସାର ଦରକାର। ବଟ୍ ସାର ନେବା ପାଇଁ ଆଜି ସରକାର ଗୋଟେ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ଚାଷୀ ତାଙ୍କର OTP ମାଧ୍ୟମରେ, ତାଙ୍କର ଆଧାର କାର୍ଡ଼ ମାଧ୍ୟମରେ ରେଜିଷ୍ଟର କରି ସାରଟାକୁ କିଣିବେ। କଲାବଜାରୀ ହେବାର ବହୁତ ଆଶଙ୍କା ରହିଛି, ଯେଉଁଟାକୁ ବନ୍ଦ କରିବା ପାଇଁ ସରକାରଙ୍କ ତରଫରୁ ଆମେ ଏ ପଦକ୍ଷେପ ନେଇଛୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରିଦେବା ପାଇଁ ଚାହେଁ କି ଆପଣମାନେ ନିଜର ଆଧାର କିମ୍ବା ଆପଣଙ୍କ OTP ଯେଉଁଟା ଜେନେରେଟ୍ ହେବ, ସେଇଟା ଅନ୍ୟ କାହାକୁ ଦେବେ ନାହିଁ, ଯାହାଦ୍ୱାରା କଲାବଜାରୀ ସେମାନେ କରିପାରିବେ। ସାର କିଣିବା ସମୟରେ ଆପଣଙ୍କୁ ଯେଉଁ ରିସିପ୍ଟ ମିଳିବା କଥା, ସେ ରିସିପ୍ଟକୁ ଆପଣମାନେ ସମସ୍ତେ କଲେକ୍ଟ କରିବା ଦରକାର ଏବଂ ତାକୁ ଅନ୍ୟ କାହାକୁ ନ ଦେବା ପାଇଁ ଆପଣଙ୍କୁ ଅନୁରୋଧ। ଚାଷୀମାନଙ୍କର ପଞ୍ଜୀକରଣ ସରକାର ଏ ପାଇଁ କରୁଛନ୍ତି, ଯାହାଦ୍ୱାରା ଯେଉଁମାନେ ନନ୍ ଚାଷୀ, ସେମାନେ ଆପଣଙ୍କ ନାଁ ବ୍ୟବହାର କରିକରି ଆପଣଙ୍କ ସେଥିରେ ତାଙ୍କ ସାରକୁ ନେଇକରି କଲାବଜାରୀ କରିପାରିବେ ନାହିଁ। ସରକାରଙ୍କ ଏଇ କାର୍ଯ୍ୟରେ ଆପଣମାନଙ୍କର ସମସ୍ତଙ୍କ ଆମେ ସହଯୋଗ କାମନା କରୁଛୁ ଏବଂ ମୁଁ ଆଶା କରୁଛି, ଆଗାମୀ ଦିନରେ ବି ଆପଣଙ୍କର କୃଷି କ୍ଷେତ୍ରରେ ମଙ୍ଗଳ ହେଉ, ଆପଣଙ୍କ ଉନ୍ନତି ହେଉ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।